ସମସ୍ତଙ୍କୁ ପୁନର୍ବାର, ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ, ପ୍ରେଜ୍ ଲର୍ଡ, ନମସ୍କାର ଜ୍ଞାପନ କରେ। ପ୍ରିୟ ଦର୍ଶକ ବନ୍ଧୁମାନେ, ମୁଁ ଆଶା କରେ ଆପଣମାନେ ଈଶ୍ୱରଙ୍କର ଦୟାରେ ଭଲରେ ଅଛନ୍ତି। ପ୍ରଭୁ ଆପଣମାନଙ୍କୁ ଭଲରେ ରଖିଛନ୍ତି। ତେଣୁ ଆଜି ଆମମାନେ ଭଲରେ ଥିବା ସକାଶୁ ଆପଣଙ୍କର ବାକ୍ୟକୁ ଆମମାନେ ସ୍ୱର୍ଣ୍ଣମୟ ପଦରେ ଶିଖିବା। ମୁଁ ଆପଣମାନଙ୍କୁ କହିଛି, ଈଶ୍ୱରଙ୍କର ବାକ୍ୟକୁ ସ୍ୱର୍ଣ୍ଣମୟ ପଦରେ ଶିଖିବାର ଉଦ୍ଦେଶ୍ୟ କ'ଣ ଅଟେ, ମୁଁ ଆପଣମାନଙ୍କୁ ଅଲରେଡ଼ି ମୁଁ ଜଣାଇ ସାରିଛି। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ଆଉ ଏହି ଚ୍ୟାନେଲକୁ ଫଲୋ କରି ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ଅନେକ ଗୁଡ଼ାଏ ଭିଡ଼ିଓ ପଡ଼ିଛି। ତେଣୁ କେଉଁ ଉଦ୍ଦେଶ୍ୟକୁ ନେଇ ଆମମାନେ ସ୍ୱର୍ଣ୍ଣମୟ ପଦକୁ ଆମମାନେ ଶିଖୁଛୁ, ସେ ବିଷୟରେ ମୁଁ ବହୁତ ଭିଡ଼ିଓରେ ମୁଁ କହିଛି ମଧ୍ୟ। ତ ପ୍ରିୟ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ, ପ୍ରତ୍ୟେକ ଦିନ ପରେ ଆଜି ମଧ୍ୟ ଆମ୍ଭେମାନେ ଈଶ୍ୱରଙ୍କର ବାକ୍ୟକୁ ସ୍ୱର୍ଣ୍ଣମୟ ପଦରେ ଶିଖିବା। ଆଜିର ସ୍ୱର୍ଣ୍ଣମୟ ପଦର ଶୀର୍ଷକ ହେଲା ଯୋହନ ଲିଖିତ ସୁସମାଚାର 15 ପର୍ବ ତାର 16 ପଦ। ସେଇଠି ଏପରି ଲେଖାଯାଏ, "ତୁମ୍ଭେମାନେ ମୋତେ ମନୋନୀତ କରିନାହ, ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି। ଆଉ ତୁମ୍ଭେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମ୍ଭମାନଙ୍କର ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ନିଯୁକ୍ତ କରିଅଛି। ସେଥିରେ ତୁମ୍ଭେମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ସେ ତାହା ତୁମ୍ଭମାନଙ୍କୁ ଦେବେ।" ହଁ, ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜି ଆମମାନଙ୍କର ସ୍ୱର୍ଣ୍ଣମୟ ପଦ ଏହା ଥିଲା। ମୁଁ ଆଶା କରେ ଆପଣମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ଆଜିର ସ୍ୱର୍ଣ୍ଣମୟ ପଦକୁ ଶିଖିଥିବାରୁ ଆଉ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ସବୁବେଳେ ମୋର ଅନୁରୋଧ, ଆପଣମାନେ ସ୍ୱର୍ଣ୍ଣମୟ ପଦକୁ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଅନେକ ସମୟରେ ଆମମାନେ ସମୟ ପାଉନାହୁଁ ବାଇବେଲ ପଢ଼ିବା ପାଇଁ, ମୋବାଇଲରେ ଦିନ ବିତି ଯାଉଛି। ତେଣୁ ଆମମାନେ ମୋବାଇଲ ଦେଖିବା ମନା ନାହିଁ, କିନ୍ତୁ ମୋବାଇଲରେ କିଛି ଶିଖିବା ଆବଶ୍ୟକ। ତେଣୁ ମୁଁ ଆପଣମାନଙ୍କୁ ଈଶ୍ୱରଙ୍କର ବାକ୍ୟକୁ ଶିଖିବା ପାଇଁ, ଶିଖାଇବା ପାଇଁ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆଉ ଦୟାକରି ଏହି ଭିଡ଼ିଓମାନଙ୍କୁ ଦେଖିକି ଆପଣମାନେ ଈଶ୍ୱରଙ୍କର ବାକ୍ୟକୁ ଆପଣମାନଙ୍କ ହୃଦୟରେ ସଞ୍ଚିତ କରି ରଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓ ଏତିକି। ଆମେ ପୁନର୍ବାର ଦେଖା ହେବା ନେକ୍ସଟ ଭିଡ଼ିଓରେ।